ଝାରସୁଗୁଡ଼ା ଜିଲ୍ଲାରେ ଘଟିଛି ଅଘଟଣ। ଆଇନକୁ ନିଜ ହାତକୁ ନେଇ ଜଣେ ଯୁବକର ଜୀବନ ନେଲେ ଦୋକାନ ମାଲିକ। ଝାରସୁଗୁଡ଼ା ଜିଲ୍ଲାରେ ଏଇ କିଛି ଦିନ ତଳେ ଝାରସୁଗୁଡ଼ାର ଏକ ନାମୀଦାମୀ ଅଳଙ୍କାର ଦୋକାନ ଓଡ଼ିଶୀ ଜୁଏଲେରୀରୁ ଚୋରି ହୋଇଥିବା ଘଟଣା ସମସ୍ତଙ୍କୁ ଜଣାଅଛି। ତେବେ ଦୋକାନରୁ 60 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହୋଇଥିଲା, ଯାହାର ଦୋଷ ସେହି ଅଳଙ୍କାର ଦୋକାନରେ କାମ କରୁଥିବା ସୁରେଶ ପାଣ୍ଡେ ନାମକ ଜଣେ କର୍ମଚାରୀଙ୍କ ଉପରେ ଲଗାଯାଇଥିଲା। ତେବେ ଏହି ଘଟଣାକୁ ନେଇ ପୋଲିସ କେସ୍ ମଧ୍ୟ ହୋଇଥିଲା, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ଦୋକାନ ମାଲିକ ଆଇନକୁ ନିଜ ହାତକୁ ନେଇ ଉକ୍ତ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହାଫଳରେ କର୍ମଚାରୀ ଗୁରୁତର ଆହତ ହୋଇଥିଲେ ଏବଂ ଝାରସୁଗୁଡ଼ା ସଦର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ମୃତକ ଯୁବକର ମା ଟାଉନ ଥାନାରେ ଅଭିଯୋଗ କରିଥିଲେ। ବୁର୍ଲାରେ 4 ଦିନରୁ ଚିକିତ୍ସିତ ଚାଲୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ କର୍ମଚାରୀର ମୃତ୍ୟୁ ହୋଇଯାଇଛି। ପୋଲିସ ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ପଠାଇଥିବା ବେଳେ ଜୁଏଲେରୀ ଦୋକାନର ମାଲିକ ନମନୀତ ସରୋଗୀ ଏବଂ ତାଙ୍କର 2 ଜଣ କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଥିବା ସୂଚନା ରହିଛି। ତେବେ ଏପରି ଆଇନକୁ ନିଜ ହାତକୁ ନେଇ ଏପରି ଅମାନସିକ କାର୍ଯ୍ୟ କରିବା କେତେ ଦୂର ସଠିକ୍ ହୋଇପାରେ? ଯଦି ଆଜି ପୋଲିସ ନିଜ ହିସାବରେ କାମ କରିଥାନ୍ତା, କର୍ମଚାରୀଙ୍କ ଜୀବନ ବଞ୍ଚିବା ସହିତ ମାଲିକ ଏପରି ଥାନାରେ ନଥାନ୍ତେ। ଓଡ଼ିଶୀ ଜୁଏଲର ମାଲିକ, ତାଙ୍କର ପାଖରେ ଯେଉଁ ଷ୍ଟାଫ୍ ଭାବରେ କାମ କରୁଥିଲେ ସୁରେଶ ପାଣ୍ଡେ, ଯାହାଙ୍କର ଘର ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ସେ 6-7 ମାସ କାମ କରୁଥିଲେ। ସେ ପାଖାପାଖି 1 କେଜି 200 ଗ୍ରାମ ଥିଲା। ତାଙ୍କ ଦୋକାନକୁ ବିଭିନ୍ନ ଦେଶରେ ସେ ଲୁଚିକି ନେଇଯାଇକରି ବିଭିନ୍ନ ଯେଉଁ ବ୍ୟାଙ୍କରେ ସେ ବନ୍ଧା ପକାଇଦେଇକରି ସେ ପଇସା ଗୁଡ଼ାକ ସବୁ ହଡ଼ପ କରିଦେଇଛି। ଷ୍ଟକ୍ ଭେରିଫାଏ କଲାପରେ ଏଇଟା ଜାଣିଲା ପରେ ଦୋକାନ ମାଲିକ ରିପୋର୍ଟ ଗୋଟେ ଦେଇଥିଲେ, ସେ ତାର ଉପରେ 456 ନମ୍ବର କେସ୍ ଆମର ରୁଜୁ କରାହେଇଥିଲା ଫୋର୍ଜି ରହିଛି ଆଇ ଭିତରେ। ତାର ପରେ ଏଇସବୁ ସୁନା ହଡ଼ପ କଥା ଜାଣିଲା ପରେ ଦୋକାନ ମାଲିକ ଆଉ ତାଙ୍କର ଷ୍ଟାଫ୍ମାନେ ସେ ସୁରେଶ ପାଣ୍ଡେଙ୍କୁ ମାରପିଟ୍ କରିଥିଲେ ଏବଂ ତାଙ୍କର ବଡ଼ିରେ ବିଭିନ୍ନ ପ୍ରକାର କ୍ଷତ ଥିଲା। ତାଙ୍କୁ ଯେତେବେଳେ ସେମାନେ ନେଇକରି ଆଣିଲେ ଆରୋପୀକୁ ସୁରେଶ ପାଣ୍ଡେକୁ ପଶୁ କରିଲେ, ତାଙ୍କର ମା କୌଶଲ୍ୟା ପାଣ୍ଡେ ତାଙ୍କର ରିପୋର୍ଟରେ 457 ନମ୍ବର ଗୋଟେ କେସ୍ ହୋଇଥିଲା ମାରପିଟ୍ କରିଥିବା ବାବଦରେ, ଏବଂ ତାଙ୍କର ଦେହରେ ବିଭିନ୍ନ ପ୍ରକାର କ୍ଷତ ଚିହ୍ନ ଥିବାରୁ ଆମେ ତାଙ୍କୁ DHS ଝାରସୁଗୁଡ଼ାକୁ ତୁରନ୍ତ ପଠାଇ ଦେଇଥିଲୁ। ସେଇଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମସାର ବୁର୍ଲାକୁ ରେଫର କରାଯାଇଥିଲା। ଆଉ ଚିକିତ୍ସିତ ହେଲା ସମୟରେ ସେ ଗତକାଲି ଅପରାହ୍ନ 2:15 ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମର ଯେଉଁ 457 ନମ୍ବର କେସ୍ ହୋଇଥିଲା ସେଇଟା ମର୍ଡ଼ର କେସ୍କୁ ଟର୍ନ ହେଲା, ଏବଂ ଏଥିରେ ସମ୍ପୃକ୍ତ 3 ଜଣ ଅପରାଧୀ ଯେଉଁମାନେ ବାଇନାମି ଯାହା ରେଫାୟାର ହୋଇଥିଲା ତାଙ୍କୁ ଆମେ ଗିରଫ କରିଛୁ। ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। 2ଟା ଯାକ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି। ଟୋଟାଲ୍ ପାଖାପାଖି 1 କେଜି 275 ଗ୍ରାମ ସୁନା ସେ ନେଇଯାଇକରି ଯେଉଁ ମାନପୁର ମୁଥୁଟ ଏଭଳିଆ ଯେଉଁ ବ୍ୟାଙ୍କ ଗୁଡ଼ାକ ଅଛି ସେଠି ବନ୍ଧା ପକାଇ ଦେଇକରି ସେ ପଇସା ଯେଉଁ ଆଣିଲେ ତାକୁ ସେ ଅନଲାଇନ୍ରେ ଜୁଆ ଖେଳିକରି ହାରିଯାଇଥିଲେ 43 ଲକ୍ଷ ପାଖାପାଖି ଟଙ୍କା, ଯାହା ତାଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି। ଆଉ ଏଇ ଘଟଣା ଜାଣିଲା ପରେ ତାଙ୍କର ଦୋକାନର ଯେ ମାଲିକ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମିଶିକି ତାଙ୍କୁ ପିଟାମରା କରିଥିଲେ। आपके ही शहर के मेन रोड से गुजरते वक्त आपकी नजर जरूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।